ଫାଣ୍ଡି ଭିତରେ କଙ୍କାଳ ମିଳିବା ଘଟଣା କମିଶନରେଟ୍ ପୁଲିସକୁ ରିପୋର୍ଟ ମାଗିବ ମହିଳା କମିଶନ। ଏନେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା ସୂଚନା ଦେଇଛନ୍ତି। ଡିସିପିଙ୍କୁ ରିପୋର୍ଟ ତଲବ କରିବେ ମହିଳା କମିଶନ। ଗୋଟିଏ ମାସ ଭିତରେ ତଦନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ମହିଳା କମିଶନ ତରଫରୁ ଆମେ ଡିସିପିକୁ ରିପୋର୍ଟ ମାଗିବୁ, ଏ ସଂକ୍ରାନ୍ତରେ କ'ଣ ତଦନ୍ତ କରୁଛନ୍ତି ସେ ଅନୁସାରେ ଆମକୁ ସେ ରିପୋର୍ଟ ଦେବେ। ଆମେ ତାଙ୍କୁ ଗୋଟିଏ ମାସ ତାଙ୍କୁ ଟାଇମ୍ ଦେବା, କାରଣ ଏ ଗୋଟେ ସେନ୍ସିଟିଭ୍ ଜିନିଷ, ତେଣୁ ପ୍ରପର୍ଲି ଇନକ୍ୱାରି କରାଯାଉ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ରହିଛନ୍ତି। ସନ୍ତୋଷ, ଏ ଘଟଣା ଗୋଟେ ଚର୍ଚ୍ଚିତ ଘଟଣା ବୋଲି ଆମେ କହିପାରିବା, ବେଶ କିଛି ଦିନ ହେବ ବେଶ ଚର୍ଚ୍ଚାର ବିଷୟ ବୋଲି ପାଲଟିଛି, ତ ବର୍ତ୍ତମାନ ଅପଡେଟ୍ କ'ଣ ଆସି ପହଞ୍ଚୁଛି ସନ୍ତୋଷ? ଦେଖନ୍ତୁ, ନିଶ୍ଚୟ ମାଧୁରୀ, ବର୍ତ୍ତମାନ ସମୟରେ କମିଶନ ପୋଲିସ କେବଳ ସେ ହାଇଦ୍ରାବାଦର ସେ ଯୋଉ କେସ୍ କରିବା ପାଇଁ ଯୋଉ ଘରୋଇ ସଂସ୍ଥାକୁ କିଛି ତଥ୍ୟ ପ୍ରମାଣ ଦେବା ପାଇଁ, ତା ସହିତ କିଛି ହିଣ୍ଟ ଦେବା ପାଇଁ ଯୋଉ ରିପୋର୍ଟ ପଠାଇଛି ତାକୁ ହିଁ ଅପେକ୍ଷା କରାଯାଇଛି। କିଛି ସମୟ ପୂର୍ବରୁ କେସ୍ର ଆୟୋଜ ଅଛନ୍ତି ମହିଳା ଥାନାର ଅଧିକାରୀଣୀ ବିନିତା ସୁନାବଳୀ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ମଧ୍ୟ ଏକ ପ୍ରକାର କହିଛନ୍ତି ଯେ ଆମେ ଅପେକ୍ଷା କରିଛୁ ହଉଛି ରିପୋର୍ଟ ଆସିବା ପାଇଁ, ଏବଂ ୟା ଭିତରେ ଅନେକ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ଡିଏନ୍ଏ ଟେଷ୍ଟ ପାଇଁ ଯେହେତୁ କାଲି ପଠାହେଇଥିଲା, ସେତେବେଳେ ଯୋଉ ଡିଏନ୍ଏ ଟେଷ୍ଟ ମଧ୍ୟ କରି ରଖାହେଇଛି ଯେ କିଏ ଦାବିଦାର ଥାଇପାରେ ସମ୍ପର୍କିତ, ବର୍ତ୍ତମାନ ମଧ୍ୟ ପୋଲିସ ଅପେକ୍ଷା କରିଛି। ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆସୁଛି, ଘଟଣାସ୍ଥଳକୁ ମହିଳା ଅଧିକାରୀ ଯାଉଛନ୍ତି, ତାଙ୍କ ସହିତ ଯୋଉ ପାଖ ଦୋକାନ ବଜାର ଅଛି ସେଗୁଡିକ ବର୍ତ୍ତମାନ ସମୟରେ ଯାଞ୍ଚ କରାହଉଛି ଏବଂ ସେଠି ପଚରାଉଚରା କରାହଉଛି। ଏବଂ ଗୋଟିଏ ମୁଖ୍ୟ କଥା ହଉଛି ବର୍ତ୍ତମାନ ସମୟରେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିଲେ ହିଁ ସେ ମହିଳା ଜଣଙ୍କର ଆକୃତି କିଭଳି ଭାବରେ ଥିଲା, ତାଙ୍କର ଗଠନ କେମିତି ଥିଲା, ଚିହ୍ନ ବର୍ଣ୍ଣ ରଙ୍ଗ କେମିତି ଥିଲା, ଏ ସମ୍ପର୍କିତ ଜାଣିବ, ତାପରେ କେସ୍ ବନା ହବ, ତାପରେ ପୋଷ୍ଟର ମରା ହବ। ଏଥିପାଇଁ ମଧ୍ୟ କମିଶନ ପୋଲିସ ପକ୍ଷରୁ ରିୱାର୍ଡ ପଏଣ୍ଟ ମଧ୍ୟ ରଖାଯିବ। ଏଇ ସବୁ ଭିତରେ ବର୍ତ୍ତମାନ ସମୟରେ ରିପୋର୍ଟ ହିଁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିଲେ ଆଉ ଗୋଟିଏ ତଦନ୍ତ ଆଉ ପାଦେ ଆଗେଇବ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ଏଇ ସପ୍ତାହ ଭିତରେ ରିପୋର୍ଟ ଆସିବା ନେଇ ଯେ କେସ୍ର ଆୟୁ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି, କିନ୍ତୁ ଡିସିପି ଅଫିସରେ ସୂଚନା ମିଳୁଛି ଏଇ ଘଟଣାକୁ ଅତ୍ୟନ୍ତ ସମ୍ବେଦନଶୀଳ ଭାବରେ ଗ୍ରହଣ କରାଯାଉଛି। କମିଶନରଙ୍କ କହିବା ଅନୁସାରେ ଯୋଉ ଯୋଉ ଦିଗ, ସେ ଚିଠି କଥା କୁହନ୍ତୁ, ଗ୍ଲୋଭ୍ସ କଥା କୁହନ୍ତୁ, ଭଙ୍ଗା ଛୁଟି କଥା କୁହନ୍ତୁ, ଗାଡି ଭିତରେ କୋଉ କିଭଳି ଗଲେ, କିଏ ସେ ମହିଳା, ହତ୍ୟା, ଦୁଷ୍କର୍ମ, ତା ସହିତ ହାଜତ ମୃତ୍ୟୁ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ମଧ୍ୟ ନିହାତି ବିଭିନ୍ନ ଦିଗ ଉପରକୁ ନେଇ ତଦନ୍ତ ଚାଲିଛି, ଏବଂ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଅର୍ଥାତ୍ ରିପୋର୍ଟକୁ ମଧ୍ୟ କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିବ ମହିଳା କମିଶନ, ଏବଂ ଯେଉଁ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।